ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ସନବାଗ ସାହି ପ୍ରାଥମିକ ବିଦ୍ୟାଳୟରେ ଆଜି ଦିନ ତିନି ଘଟିକା ସମୟରେ ଶିଶୁମାନଙ୍କ ନ୍ୟାର୍ଯ୍ୟ ଅଧିକାରୀ ଓ ସୁରକ୍ଷା ଅଧିନିୟମ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଧିନିୟମ 2012 ଧାରା ଅନୁଯାୟୀ ଯାଜପୁର ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଝଲପଡ଼ା ଗ୍ରାମର ସନବାଗ ସାହି ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସୁରକ୍ଷା ଅଧିନିୟମ କର୍ମଶାଳା ଓ ବୈଠକ ହୋଇଛି। ବକ୍ତବ୍ୟରେ ଯାଜପୁର ଜିଲ୍ଲାର ଶିଶୁ ସୁରକ୍ଷା ଅଧିକାରୀମାନେ ଶିଶୁମାନଙ୍କ ଅଧିକାର ଆଇନ ଉପରେ ସୁନ୍ଦର ଟିପ୍ପଣୀ ପ୍ରଦାନ କରିଥିଲେ। ପରେ ପରେ ଯାଜପୁର ଜିଲ୍ଲାର ସହ ଶିକ୍ଷା ଅଧିକାରୀ ନିର୍ମଳ ଚନ୍ଦ୍ର ଛେନା ସରକାରଙ୍କ ଅଧିନିୟମ ସହିତ ଶିଶୁମାନଙ୍କ ଅଧିକାର ଓ ପିତାମାତାଙ୍କ କର୍ତ୍ତବ୍ୟ ଉପରେ ବକ୍ତବ୍ୟ ପ୍ରଦାନ କରିବା ସହ ଶିଶୁ ସୁରକ୍ଷା ଆନ୍ତର୍ଜାତୀୟ ଆଇନ, ଶିଶୁ ଅଧିକାର ଏବଂ ଭାରତୀୟ ସମ୍ବିଧାନ, ଶିଶୁଙ୍କ ଯତ୍ନ ଓ ସୁରକ୍ଷା, ଶିଶୁ ଶ୍ରମ ବିରୋଧୀ ଆଇନ ଉପରେ ମତ ପ୍ରଦାନ କରିଥିଲେ। ସେହିପରି ପୋଷ୍ୟ ସନ୍ତାନ ଗ୍ରହଣ କରିବା ଆଇନ, ଶିଶୁର ଶିକ୍ଷା ଅଧିକାର ଆଇନ, ଶିଶୁ ସୁରକ୍ଷା ଆୟୋଗ ଅଧିନିୟମ 2005, ଯୌନ ଅପରାଧରୁ ଶିଶୁଙ୍କୁ ସୁରକ୍ଷା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି କିଶୋର ଆଇନ, ସଦର ଥାନା ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ ନାୟକ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ଶିଶୁ ମଙ୍ଗଳ କମିଟିର ସଦସ୍ୟ ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବୟସ୍କ ବ୍ୟକ୍ତି ଶିଶୁମାନଙ୍କୁ ସୁନ୍ଦର ଭାବରେ ବୁଝାଇଥିଲେ। ପୂର୍ବତନ ସରପଞ୍ଚ ପ୍ରମୋଦ କୁମାର ନାୟକ, ବର୍ତ୍ତମାନ ସରପଞ୍ଚ ନିର୍ମଳ ସାମଲ, ସାନବାଗ ସାହି ପ୍ରାଥମିକ ବିଦ୍ୟାଳୟର ଚିତ୍ତରଞ୍ଜନ ବେହେରା, ସମାଜସେବୀ ଶ୍ରୀମତୀ ଭାରତୀ ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ଶିଶୁ ଅଧିକାର ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ ଉକ୍ତ ଶିଶୁ ଅଧିକାର କର୍ମଶାଳାଟିକୁ ଝାଲପଡ଼ା ଗ୍ରାମର ସାନବାଗ ସାହିର କର୍ମକର୍ତ୍ତା ରବୀନ୍ଦ୍ର କ୍ଲବ ଏବଂ ମାସୁମ ଗ୍ରୁପ୍ର ଅଧ୍ୟକ୍ଷ ମଣ୍ଟୁ ଦାସ, ବାପୁଜୀ ଚେନା, ପ୍ରକାଶ ସାହୁ, ଗ୍ରାମର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମବାସୀ ବୃନ୍ଦ ଯୋଗଦେଇ ଉକ୍ତ ଶିଶୁ କର୍ମଶାଳା ଓ ଶିଶୁ ଅଧିକାର କର୍ମଶାଳାଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଆଗା